ଓଡ଼ିଶାର 13 ଜଣଙ୍କୁ ପୋଲିସ ମେଡାଲ, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସାହସିକତା ଓ ସେବା ମେଡାଲ ଘୋଷଣା। ଉତ୍କୃଷ୍ଟ ଓ ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 15 ଜଣଙ୍କୁ ମେଡାଲ, ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ, ଉଲ୍ଲେଖନୀୟ ସେବା ପାଇଁ ଏଡିଜି ସୁରେଶ ଦେବଦତ୍ତ ସିଂଙ୍କୁ ମେଡାଲ, ଉଲ୍ଲେଖନୀୟ ସେବା ପାଇଁ ଡିଏସ୍ପି ସଚିଦାନନ୍ଦ ରଥକୁ ମଧ୍ୟ ମେଡାଲ। ଯାହା ବର୍ତ୍ତମାନର ବଡ଼ ଖବର, ଓଡ଼ିଶାର 13 ଜଣଙ୍କୁ ପୋଲିସ ମେଡାଲ, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସାହସିକତା ଓ ସେବା ମେଡାଲ ଘୋଷଣା। ଉତ୍କୃଷ୍ଟ ଓ ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 15 ଜଣଙ୍କୁ ମେଡାଲ, ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ, ଉଲ୍ଲେଖନୀୟ ସେବା ପାଇଁ ଏଡିଜି ସୁରେଶ ଦେବଦତ୍ତ ସିଂଙ୍କୁ ମେଡାଲ, ଉଲ୍ଲେଖନୀୟ ସେବା ପାଇଁ ଡିଏସ୍ପି ସଚିଦାନନ୍ଦ ରଥକୁ ମଧ୍ୟ ମେଡାଲ।